ଏବେ ଏଇ ଲିଷ୍ଟରେ ପିହୁ ବୋଲି ଛୋଟ ଝିଅଟେ ଯୋଡ଼ି ହେଇଛି। ଆପଣ ଶୁଣୁଥିବେ ପିହୁ ତା ମାଆ ଯେଉଁ ଅଭିଯୋଗ ଆଣୁଥିଲେ ଯେ ଘର ସାମ୍ନାରେ ଉଠେଇ ନେଲେ ଯାଇକି କହିଲେ ସେ କମ୍ପ୍ଲେନ୍ କଲେ ପୁଲିସରେ ଏସ୍ପିଙ୍କ ପାଖରେ କଲେ କଲେକ୍ଟରଙ୍କ ପାଖରେ କେହି ତାଙ୍କ କଥା ଶୁଣୁନାହାନ୍ତି। ସେ କହୁଛନ୍ତି ମୁଁ ଗରିବ ମୋର କ୍ଷମତା ନାହିଁ ସେଇଥିପାଇଁ ମୋ କଥା କେହି ଶୁଣୁନାହାନ୍ତି। ଆଜ୍ଞା ମୁଁ ତାଙ୍କର ଷ୍ଟେଟମେଣ୍ଟ ଶୁଣୁଥିଲି ମୋତେ ବହୁତ ଖରାପ ଲାଗିଲା। ସେ ଯେଉଁ କାନ୍ଦିକିରି କହୁଛନ୍ତି ବହୁତ ଛୋଟ ଛୁଆ ନିଷ୍ପାପ ଶିଶୁମାନଙ୍କୁ ଏମାନେ ଉଠେଇ ନେଇକିରି କାହିଁକି ଏମିତି ଅତ୍ୟାଚାର କରୁଛନ୍ତି ମର୍ଡ଼ର କରୁଛନ୍ତି ଏଇଟା ବହୁତ ଦୁଃଖର ଖବର। କାରଣ ଏଇଠି ଧୀରେ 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 ତିନି ଜଣ ଶିଶୁଟା ଆମେ ଜାଣିପାରିଲୁ ଆମେ ଏବେ ପର୍ଯ୍ୟନ୍ତ ଜାଣିପାରିନୁ। 4000 ଶିଶୁ ଏବେ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି 4000 ଉପରେ ହେବେ ନିଖୋଜ ଅଛନ୍ତି କିନ୍ତୁ କେତେଜଣ ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି ମାଆମାନେ ସେ ଉପରେ ତ କମ୍ ସେ କମ୍ କିଛି ଆକ୍ସନ୍ ହେଇଥାନ୍ତା। ଆପଣ ଯେଉଁ କହିଲେ ଗରିବ ଲୋକଙ୍କୁ ଏମାନେ କ'ଣ ଆଇନ ତ ଗରିବ ଧନୀ ଦେଖୁନି ଆଇନ ତ ସମସ୍ତଙ୍କ ପାଇଁ ସମାନ ତ ଏମାନେ ଯେତେବେଳେ ଯାଉଛନ୍ତି କମ୍ପ୍ଲେନ୍ କରି ଏମାନଙ୍କର ଯାହା ଏଗେନଷ୍ଟରେ କହୁଛନ୍ତି ତା ନାଁରେ FIR କାହିଁକି ଦେଉନାହାନ୍ତି ପୋଲିସ କାହିଁକି ଗ୍ରହଣ କରୁନାହାନ୍ତି ଏଇଟା କ'ଣ ତାଙ୍କ ପାଇଁ ଅଲଗା ନିୟମ କରାହେଇଛି ଆଉ ଧନୀ ଲୋକଙ୍କ ପାଇଁ ଅଲଗା ନିୟମ କରାହେଇଛି। ଏଇଟା ଶାସକ ଦଳର ସବୁ ନେତା ମିଶିକିରି ଏଇସବୁ କାମ କରୁଛନ୍ତି। ଯେତେବେଳେ ମା ବାପା କମ୍ପ୍ଲେନ୍ କରୁଛନ୍ତି କି ଆମର ଝିଅଙ୍କ ସାଙ୍ଗରେ ପିହୁ ହଉ ପରି ହଉ ୟା ଏବେ ଆଉ ଗୋଟେ ଯେଉଁ ଶିଶୁ କନ୍ୟା ଯେଉଁ ନିଖୋଜ ଅଛନ୍ତି ତାଙ୍କ ବାପା ବି କାନ୍ଦୁଥିଲେ ମୁଁ ଶୁଣୁଥିଲି ତାଙ୍କ ଷ୍ଟେଟମେଣ୍ଟ ଦେଖୁଥିଲି ତାଙ୍କ ବାପା କୋହରେ କଥା କହିପାରୁନଥିଲେ ଏଇଟା କ'ଣ ପୋଲିସକୁ ଦେଖାଯାଉନି। ନିହାତି ବିନୀତା ମ୍ୟାଡ଼ାମ ଆପଣ ଯେଉଁ କଥା କହୁଛନ୍ତି ଏଠି ଅଭିଯୋଗ ବି ଆସୁଛି ଉଭୟ ଅଭିଯୋଗ କରୁଛନ୍ତି ଯେ ପୁଲିସ ତାଙ୍କ କଥା ଶୁଣୁନାହିଁ। ଏଠି ବଡ଼ କଥା ହେଉଛି ପ୍ରତ୍ୟୁଷ ଦିବାକର SP ନୟାଗଡ଼ ଆଉ ଏଠି ଯିଏ ଅଛନ୍ତି ମୀନା ଏବଂ ଆଣ୍ଟିମ୍ ଏମାନଙ୍କର ଯେଉଁ କାର୍ଯ୍ୟକଳାପ ଆପଣ SP ଆପଣ ଗୋଟେ ଛୋଟ ପିଲା ସେମାନେ ଗରିବ ବୋଲି ତାଙ୍କ କଥାକୁ ଆପଣ ଶୁଣିବେନି ଆଉ ଏଇଥିପାଇଁ ଏତେ ଯେଉଁ ଶିଶୁ ନିଖୋଜ ଅଛନ୍ତି ତାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଅର୍ଥାତ୍ ଇଏ ଗୋଟେ ଲାଗୁଛି ଯେମିତି ଅଙ୍ଗ ତସ୍କରମାନଙ୍କ କବ୍ଜାରେ ଏମାନେ ଅଛନ୍ତି। ପୁଲିସ କୁହନ୍ତୁ ବା ସରକାର କୁହନ୍ତୁ ଏଥିରୁ ସେମାନଙ୍କୁ ଖୋଜିବା ପାଇଁ ପ୍ରୟାସ ବି ହେଉନି। ଆଜ୍ଞା ନିଶ୍ଚିତ ଭାବରେ ଏଇଠି ଗୋଟେ ଅଙ୍ଗ ତସ୍କରୀର ରେକେଟ୍ ଚାଲିଛି ଏଇଟା ପୋଲିସ ଖୋଜିକିରି ବାହାର କରିବା କଥା କିନ୍ତୁ ପୋଲିସ ଖୋଜିବ କେମିତି ଯେତେବେଳେ ପୋଲିସ ଶାସକ ଦଳର ପ୍ରଭାବରେ ଅଛି ସେ ଖୋଜିବେ କେମିତି। ଯେତେବେଳେ ଏଇ ଶିଶୁମାନଙ୍କର ମା ବାପା କମ୍ପ୍ଲେନ୍ କରିଗଲେ ଆମର ଆଇନ ହିସାବରେ ଅଛି ଗୋଟେ ଅଛି କଗ୍ନିଜେବୁଲ ଅଫେନ୍ସ ଗୋଟେ ଅଛି ନନ୍ କଗ୍ନିଜେବୁଲ ଅଫେନ୍ସ ଦୁଇଟା ଅଫେନ୍ସ ଅଛି। କଗ୍ନିଜେବୁଲ ଅଫେନ୍ସଟା ଯେଉଁ ଅଛି ସେଇଟା ହେଉଛି ବହୁତ ସାଂଘାତିକ ଅଫେନ୍ସ ଯେଉଁଦ୍ୱାରା କି ଆମେ ଯେମିତି ଯୌତୁକ ହତ୍ୟା ହଉ ୟା କୌଣସି ହତ୍ୟା ହେଇଛି ବୋଲିକରି କିଏ କମ୍ପ୍ଲେନ୍ କରିଯାଇଛନ୍ତି ଏଇଥିରେ ପୋଲିସର ଯିଏ ହେଡ୍ ଅଛନ୍ତି ତାଙ୍କୁ କୌଣସି ଅଥରିଟିକୁ ପଚାରିବାର ଅଧିକାର ନାହିଁ। ସେ ଇମିଡ଼ିଏଟ୍ ଯାହା ଉପରେ ଡାଉଟ୍ କରୁଛନ୍ତି ତାଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରିକିରି କଷ୍ଟଡ଼ିକୁ ନେଇପାରିବେ। ଏଇସବୁ ଜିନିଷ ଯେତେବେଳେ ଆଇନ କାନୁନ ଅଛି ଯେତେବେଳେ ନିୟମ ଅଛି ଏଇଟା ତ ପୋଲିସ ଏବେ ପର୍ଯ୍ୟନ୍ତ ପାଳନ କରିନାହାନ୍ତି ତ ତାଙ୍କ ଉପରେ FIR ବି ତ ଏବେ ପର୍ଯ୍ୟନ୍ତ ହେଇନି। ଏଇଠାରେ ତ କୌଣସି SP ଆମେ ଜଣେଇବାର ନାହିଁ କି କାହାକୁ ବି ଜଣେଇବାର ନାହିଁ ଯେହେତୁ ଅପରାଧ ହେଇଛି। ନିଜେ ଯଦି ଶିଶୁଙ୍କର ମା ବାପା ଆସିକିରି କମ୍ପ୍ଲେନ୍ କରୁଛନ୍ତି ଯେ ଏଇଟା ହେଇଛି ତ ଏଇସବୁ ଜିନିଷ ଉପରେ ସେମାନେ କାହିଁକି ଏବେ ପର୍ଯ୍ୟନ୍ତ FIR କରୁନାହାନ୍ତି ଏଇଟା ତ ଶାସକ ଦଳର ପ୍ରଭାବ ସ୍ପଷ୍ଟ ଭାବରେ ଜଣାପଡ଼ୁଛି।